ଆଜି ଆମେ ଭଗ୍ନାଂଶର ଗୁଣନ ଓ ହରଣ ବିଷୟରେ ପଢ଼ିବା। ଏଠି ମୁଁ ଦୁଇଟି ଭଗ୍ନାଂଶ ନେଇଛି, 2 ବିଭକ୍ତ 3 ଏବଂ 4 ବିଭକ୍ତ 5। ଏଇ ଦୁଇଟିକୁ ମୁଁ ଗୁଣିଛି ଏବଂ ହରିଛି। ଆସ, ଆମେ ପ୍ରଥମେ ଗୁଣନ କେମିତି ହେଉଛି ଶିଖିବା। 2 ବିଭକ୍ତ 3 ଆଉ 4 ବିଭକ୍ତ 5। ଏଠି 2 ବିଭକ୍ତ 3ରେ ଲବ ହେଉଛି 2, 4 ବିଭକ୍ତ 5ରେ ଲବ ହେଉଛି 4। 2 ବିଭକ୍ତ 3ରେ ହର ହେଉଛି 3, 4 ବିଭକ୍ତ 5ରେ ହର ହେଉଛି 5। ବର୍ତ୍ତମାନ ଆମେ ଗୁଣନ କରିବାକୁ ହେଲେ ଲବରେ ଲବକୁ ଗୁଣିବା ଏବଂ ହରରେ ହରକୁ ଗୁଣିବା। ଏହା ବହୁତ ସହଜ। ତେଣୁ 2 ଗୁଣନ 4 ବିଭକ୍ତ 3 ଗୁଣନ 5, ଏ ହେଲା କେତେ? 8 ବିଭକ୍ତ 15। ବର୍ତ୍ତମାନ ଆମେ 2 ବିଭକ୍ତ 3 ଏବଂ 4 ବିଭକ୍ତ 5ର ଗୁଣଫଳ ପାଇଲେ 8 ବିଭକ୍ତ 15। ଏବେ ଆମେ ଭଗ୍ନାଂଶ ହରଣ ବିଷୟରେ ପଢ଼ିବା। 2 ବିଭକ୍ତ 3କୁ 4 ବିଭକ୍ତ 5ରେ ହରିବା। ଆମେ ମନେ ରଖିବା, ଆମେ ଯେତେବେଳେ ହରଣ କରିବା ସେତେବେଳେ ଏଇ 4 ବିଭକ୍ତ 5ଟା ଓଲଟିଯିବ, ମାନେ 4 ବିଭକ୍ତ 5 ହେଇଯିବ 5 ବିଭକ୍ତ 4 ଏବଂ ସେଟା ଗୁଣା ହେବ। 2 ବିଭକ୍ତ 3, ଏଇଟା ହରଣଟା ହେଇଯିବ ଗୁଣନ, ଗୁଣନ 4 ବିଭକ୍ତ 5ଟା ହେଇଯିବ 5 ବିଭକ୍ତ 4। 5 ବିଭକ୍ତ 4 କେତେ ହେଲା? ତାପରେ ଆମେ ସାଧାରଣ ଗୁଣନ ଭଳିଆ ଗୁଣିଦେବା। 2 ଗୁଣନ 5 ବିଭକ୍ତ 3 ଗୁଣନ 4। ଆମେ କେତେ ଉତ୍ତର ପାଇବା? 10, 10 ବିଭକ୍ତ 12, 10 ବିଭକ୍ତ 12। ଆମେ 2 ବିଭକ୍ତ 3 ଯେତେବେଳେ 4 ବିଭକ୍ତ 5 ହରିଲେ, ତାକୁ କାହିଁକି ଓଲଟେଇକି ଗୁଣିଲେ ସେ ବିଷୟରେ। ବର୍ତ୍ତମାନ ମୋ ପାଖରେ ଫାଳେ ଆପୁଲ ଅଛି, 1 ବିଭକ୍ତ 2। ଦୁଇ ଜଣ ପିଲା ଅଛନ୍ତି, ତାଙ୍କ ମଧ୍ୟରେ ବାଣ୍ଟିବି। 1 ବିଭକ୍ତ 2 ହରଣ 2, ତାକୁ ଆମେ କେମିତି କରିବା? 1 ବିଭକ୍ତ 2କୁ ଦୁଇ ଜଣଙ୍କ ଭିତରେ ବାଣ୍ଟିବି, ତାମାନେ ଅଧା ଆପୁଲର ଅଧା କରିବି। ଇଏ ହେଲା 1 ବିଭକ୍ତ 2, ତାର ଅଧା କରିବି, ତାମାନେ ଅଧାର ଅଧା। 1 ବିଭକ୍ତ 2ର 1 ବିଭକ୍ତ 2 ର ଅର୍ଥ କ'ଣ? ଗୁଣନ। ତେଣୁ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 2 ସମାନ 1 ବିଭକ୍ତ 4। ସେଥିପାଇଁ ଆମର ଏଇ ଯେଉଁ ର ଅର୍ଥ ଗୁଣନ ହୋଇଥିବାରୁ ଏଇଠି ଓଲଟା ଯାଇକି ଗୁଣାଯାଏ। 1 ବିଭକ୍ତ 2 ହରଣ 2, 2 ତଳେ ଆମର କେତେ ଅଛି? 1 ଅଛି। ତେଣୁ ଆକୁ ଓଲଟେଇ ଦେବା। 1 ବିଭକ୍ତ 2, ଇଏ ଓଲଟି ଗଲେ କେତେ ହେବ? ଗୁଣନ 1 ବିଭକ୍ତ 2 ସମାନ 1 ବିଭକ୍ତ 4। ସେଥିପାଇଁ ଭଗ୍ନାଂଶ ହରଣ ଓଲଟିକି ଗୁଣାଯାଏ।